ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିतं ଫଳଶୁକମୁଖାଦମୃतं ଦ୍ରବସଞ୍ଜୁतं ପିବतं ଭାଗବतं ରସମାଳୟं ମୁହୁର୍ହୋ ରସିକା ଭୁବି ଭାବୁକା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁକ କହନ୍ତି, ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ, ଶୁଣ ରାଜନ, ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁବାଣୀ, ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ସନ୍ତତି ଅର୍ଥେ ଯାର ମତି, ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ, ତେଜସ୍ୱୀ ସେବେ ଗ୍ରହ ରାଜେ। ଧନାର୍ଥୀ ପୂଜେ ଧନସ୍ୱାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା, ଭକ୍ଷ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବାଙ୍କୁ ରାଜାସ୍ୱାମୀ। ସାଧ୍ୟଙ୍କୁ ପୂଜେ ପ୍ରଜା ଅର୍ଥେ, ଅଶ୍ୱିନୀ ସୁତେ ଆୟୁପଥେ। ଯେ ପ୍ରାଣୀ ପୃଷ୍ଟି ଅର୍ଥେ କାମୀ, ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବାନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପଦେ ଯାର ଇଚ୍ଛା, ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେହୁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ରତ୍ନଭଣ୍ଡାର ଯେ ଅଛନ୍ତି, ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦାମ୍ପତ୍ୟ ଅର୍ଥେ ଉମାସତୀ। ଧର୍ମାର୍ଥୀ ପୂଜେ ନାରାୟଣ, ସନ୍ତାନ ପାଇ ପିତୃଗଣ। ପକ୍ଷୀଗଣଙ୍କୁ ରକ୍ଷା କାମେ, ବଳିଷ୍ଠ ପୂଜେ ପ୍ରଭଞ୍ଜନେ। ସକଳେ ରାଜ୍ୟେ ରାଜପଣ, ସେ ସେବା କରେ ମୁନିଗଣ। ଶତ୍ରୁ ମାରଣେ ଯାର ବାଞ୍ଛା, ନିରତି ଅଭିସାର ଇଚ୍ଛା। ସୋମକୁ ପୂଜେ କର୍ମକାମୀ, ଅକାମୀ ଆତ୍ମାରାମ ରମି। ଅକାମେ ଅବା ସର୍ବକାମେ, ଯେବା ବଞ୍ଚନ୍ତି ମୋକ୍ଷ କାମେ, ଯେବା ବାଞ୍ଛନ୍ତି ମୋକ୍ଷ କାମେ। ପରମ ପୁରୁଷ ଚରଣେ ସେବା କରିବେ ଦାସପଣେ, ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟେ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମପ୍ରସନ୍ନ ଅବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନ ରସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ସନକବାଚ। ଏମନ୍ତେ ଶୁକମୁଖୁ ଶୁଣି ସେ ନୃପ କୂଳ ଚୂଡ଼ାମଣି, ପୁଣି ସେ ଅଭିମନ୍ୟୁ ବଳା ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଭଲେ ଜାଣି ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହି କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭୋଳେ, ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମର ସତ୍ୱଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣଗାଥା, ସତସଙ୍ଗମେ ଯେବକତା। ଜୀବନ ବହି ଏ ଜଗତେ, ସେ ହରି କଥାମୃତ ନିତ୍ୟେ। ନ କରେ ଜୀବନ ନିଷ୍ଫଳ, ହୀନ ତାହାର ଆୟୁ ବଳ। ଏ ରବି ଉଦୟନ୍ତ କାଳେ, ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏତରୁ ଗଣେ ଏ ସଂସାରେ, ଜୀବନ ଅଜ୍ଞାନ ବ୍ୟବହାରେ। ଲୌହକାରକ ଗୃହେ ଭାତି, କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ, କି ନ ଭକ୍ଷନ୍ତି ଜନ ତୃଣ। ମୂତ୍ର ପୁରିଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ବଞ୍ଚନ୍ତି। ଶ୍ୱାନ ଶୂକର ଓଟଖର, ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର କର୍ଣ୍ଣ ଯୁଗ ଯା ଯୁଗକାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭାସଇ। ଦର୍ଦୁର ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଶିର ସାଜେ, ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିଙ୍କୁ ନ ନମେ, ସେ ମୁଣ୍ଡ ଭାର ବହେ ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ, ଶ୍ମଶାନେ ଅଛି ପ୍ରାୟ ଶହେ। ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହିନରେ ଯେବେ ନ ଗମେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ, ସେ ଯେହ୍ନେ ପଦେ ନ ଚଳଇ। କୃଷ୍ଣର ଭକ୍ତ ପଦ ରେଣୁ ସର୍ବଦା ନ ଲାଗେ ଯା ତନୁ, ପବିତ୍ର ନୋହେ ତା ଶରୀର, ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ, ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସାଦ୍ୱାର ନ ପଶେ ଶବ ତା ଶରୀର। ଦାରୁ ପାଷାଣ ଲୌହ ତାର, ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ, ଯେବେ ସେ ପଶଇ ହୃଦରେ ନୟନେ ଅଶ୍ରୁତା ନ ଝରେ, ତାର ହୃଦୟ ଶ୍ମଶାର ବହଇ ଲୌହ ଭୟ ଭାର। ସେ ସୁତ ହୋ କୃଷ୍ଣ କୃଷ୍ଣ ଗୁଣ, ସେ ସୁତ ଶୁଣ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ମୁନିର ଅଗ୍ରତ ଆତ୍ମା, ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ମୁନିଙ୍କ ଅଗ୍ରତ, ଆତ୍ମା ବିଦ୍ୟାର ବଳେ କରି ଶୁକ ଯା କହିଲେ ବିସ୍ତାରି। ସେ ଆତ୍ମ ମନ ଅନୁକୂଳ କହି ସଂସାରୁ କର ପାର, ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ବୟାସିକ୍ୟାं ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ତୃତୀୟୋऽଧ୍ୟାୟः।